ଏଇ ପ୍ରୋସେସ୍ର ଆପଣମାନେ ଠାକୁର ବାସନକୁ ଚକାଚକ କରନ୍ତୁ, ନିହାତି ଭାବରେ ବେନିଫିଟ୍ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଭଗବାନ ଆପଣଙ୍କର ପରିବାରକୁ ସୁଖରେ ରଖୁ, ସବୁଦିନ ଖୁସିରେ ରୁହନ୍ତୁ। ତ ଆଜିର ଏକ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ଭିତରୁ କେହି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି କ'ଣ ଅଛି, ମୁଁ କ'ଣ ନେଇକି ଆସିଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ତ ଦେଖୁଥିବେ ମୁଁ ଏଠି ଗ୍ୟାସ୍ ବସେଇ ଜଳେଇ ଦେଇଛି। ଗ୍ୟାସ୍ ଜଳେଇ ସାରିଲା ପରେ ଗୋଟେ ଜାଗା ବସେଇ ଦେଇଛି। ଆପଣ ଯେକୌଣସି ଜାଗା ବସେଇ ଦେଇପାରିବେ। ତ ତାପରେ ଆପଣମାନେ କିଛି ପାଣି ଦେବେ। ପାଣିକୁ ଫୁଟିଲା ପରେ ଆପଣମାନେ କିଛି ତେନ୍ତୁଳି, ଯେଉଁ ଘରେ ଥିବ ଏବେ ତେନ୍ତୁଳି, ପୁରୁଣା ତେନ୍ତୁଳିକୁ ବ୍ୟବହାର କରିବେ। ପୁରୁଣା ତେନ୍ତୁଳିକୁ ମୁଁ ଏଠି କିଛି ନେଇଯାଇଛି, ତ ସେଇ ପାଣିରେ କି ପକାଇଦେବି। ପାଣିରେ ପକାଇକି ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଆପଣମାନେ ଦେଖନ୍ତୁ ମୋର ତେନ୍ତୁଳିଟି ପୁରା ଫିଟି ଆସୁଛି। ଆଉ ଗରମ ପାଣି କରିଦେବା। ତାପରେ ଆପଣମାନେ ଲେମ୍ବୁ ନେବେ ଫାଳେ, ତ ଲେମ୍ବୁକୁ ସେଇଥିରେ ହିଁ ଚୁପୁଡ଼ି ଦେବା। ତ ପାଣି ଏପଟେ ଆମର ଉଷୁମ ହେଉଥିବ, ସେପଟେ ତେନ୍ତୁଳି ବି ଫିଟି ହେଉଥିବ। ତାପରେ ଆପଣମାନେ ଲେମ୍ବୁ ରସ ପକାଇଦେବେ। ପକାଇ ସାରିଲା ପରେ ଦେଖନ୍ତୁ ପାଣିଟି ଭଲ ଭାବରେ ଫୁଟିଗଲା। ସେ ଫୁଟିବା ପାଣି ଉପରେ କି ଆପଣମାନେ ଲୁଣ ଦେଇଦେବେ। ଲୁଣ କିଛି ମାତ୍ରା ଦେବେ। ମୁଁ ଏଠି ଚାମଚିଏ ଲୁଣ ଦେଇଛି। ତ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଇକି 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଓହ୍ଲେଇ ଦେବା। ତ ଏଠି ଦେଖନ୍ତୁ ଭଲ ଭାବରେ ମୋର ହେଇଗଲାଣି। ତମ୍ବା ପିତ୍ତଳ ଯେକୌଣସି ବାସନ ଆପଣମାନେ ଏଇ ପାଣିରେ କି ୟୁଜ୍ କରନ୍ତୁ, ନିହାତି ଭାବରେ ଆପଣମାନଙ୍କର କ୍ଲିନ୍ ହେଇଯିବ। ତ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି, ତ ସହଜରେ ଆପଣମାନଙ୍କର ତମ୍ବା ପିତ୍ତଳ ବାସନ ସଫା ହେଇଯିବ। ତ ତାପରେ ଆପଣମାନେ ଦେଖନ୍ତୁ ସେଇ ଜାଗାକୁ ଓହ୍ଲେଇ ସାରିଲା ପରେ ଥଣ୍ଡା ହେଲା ମାତ୍ରେ ଆପଣମାନେ ପିତ୍ତଳ ବାସନ ଆଉ ତମ୍ବା ବାସନ ମାଜିପାରିବେ। ମାର୍କେଟରୁ ଯେଉଁ ଏବେ ପିତାମ୍ବରୀ କି ଅନ୍ୟାନ୍ୟ ଜିନିଷ ବାହାରିଛି, ଆପଣମାନେ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଘରେ ଏଇ ଜିନିଷରେ ଆପଣମାନଙ୍କ ପିତ୍ତଳ ତମ୍ବା ବାସନ ପୁରା ଚକାଚକ ଦେଖାଯିବ। ତ ଦେଖନ୍ତୁ ମୋର ଏଠି ପୁରୁଣା ବାସନ କେମିତି ଦେଖାହେଉଥିଲା, ଏବେ କେମିତି ଦେଖାହେଉଛୁ। ତ ଏଇଭଳି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ ହୋମ୍ ରେମେଡ଼ି ଆଉ ନିଜ ବାସନକୁ ଚକାଚକ କରନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ ମୋର ଏଠି ଦେଖିବ ମୁଁ କମ୍ ସମୟ ଭିତରେ କେତିକି ଦେଖନ୍ତୁ ମୋର ସଫା ହେଇଯାଇଛି। ଆଉ ଟିକେ ପରିଶ୍ରମ କଲେ, ଟିକେ ଟାଇମ୍ ଦେଲେ ବି ଆପଣମାନଙ୍କର ବାସନ ପୁରା ଚକାଚକ ଦେଖାଯିବ। ଏଇଭଳି ଭାବରେ ଠାକୁର ବାସନକୁ ଚକାଚକ ରଖନ୍ତୁ ଆଉ ଠାକୁରଙ୍କୁ ପ୍ରସନ୍ନ କରନ୍ତୁ। କମ୍ ସମୟରେ ଆପଣଙ୍କର ହେଇଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।